ପ୍ରାଣନାଥ ପାଇକରାୟ ମାଦିଆର ଜେଜେ। ଆମେ ୟାଙ୍କୁ ପାଣ ଜେଜେ ବୋଲି ଡାକୁ। ଜେଜେ ଆମର ଭାରି ମଜାଳିଆ ଲୋକ। ତୁଳସୀ ଦେବୀ ମାଦିଆର ବୋଉ। ଶାନ୍ତ ସରଳ ସ୍ୱଭାବର ଲୋକ। ମାଧିଆ, ଏ ମାଧିଆ, ମାଧିଆ ଉଠେ। ମକର ସଂକ୍ରାନ୍ତି ପରାଦିନରେ ଏତେ ସମୟ ଶୋଇଛୁ? ତୋ ସାଙ୍ଗ ବଗ ଆଉ ଚିଆ ସକାଳୁ ଉଠି ଗୁଡ଼େଇ ଉଡ଼େଇ ଗଲେଣି ପରା। ମାଧିଆ ବହୁତ ସରଳିଆ ପିଲାଟିଏ। ଚାଲିଲା ଶଗଡ଼ରେ ହାତ ମାରିଦିଏ। ସେଥିପାଇଁ ଘରେ ସମସ୍ତେ ବ୍ୟସ୍ତ। ସକାଳ ଆସି 9ଟା ହେଲାଣି, ହେଲେ ବାବୁଙ୍କର ନିଦ ଭାଙ୍ଗିନି। ଆଉ ଟିକେ ଯାଉ। ଆରେ ଉଠେ, ଯା ଗାଧେଇକି ଆସେ, ମୁଁ ଧନଟା ପରା। ବୋଉ ଆଉ ଟିକେ ଯାଉ। ଆରେ ଉଠିବୁ ନା ତ ବାପାଙ୍କୁ ଡାକିବି? ଉଠୁଛି। ଯା ଗାଧେଇକି ଆସେ। ମକର ଚାଉଳ ପାଇଁ ସଉଦା ଆଣିବା ପାଇଁ ଯିବୁ। ମୁଁ ଅରୁଆ ଚାଉଳ ସକାଳୁ ଭିଜେଇକି ରଖିଛି। ମାଧିଆ ଗାଧେଇକି ଆସିଲା। ବୋଉ ସଉଦା କଣ ଆସିବ? ଏଇ ନେ ଚିଠା ଆଉ ପଇସା। ସଉଦା ଶଙ୍କରା ଦୋକାନରୁ ଆଣିବୁ। ଠିକ ଅଛି ବୋଉ, ଅଧିକ କରି ପଇସା ଦେ। ଯାହା ବଳିବ ମୁଁ ଗୁଡ଼ି କିଣିବି। ଆରେ ତୁ ଯା ସଉଦା ନେଇ ଆସିବୁ। ତୁ ଆସିଲା ବେଳକୁ ମୁଁ ତୋ ପାଇଁ ଗୁଡ଼ି ତିଆରି କରିଦେଇଥିବି। କାହିଁ ଅଯଥାରେ ପଇସା ଖର୍ଚ୍ଚ କରିବା କହିଲୁ? ଶୁଣି, ଆସିଲା ବେଳେ ମଦ ଦୋକାନରୁ ଦହି ନେଇକି ଆସିବୁ। ହଉ ଜେଜ, ଏମିତି ଗୁଡ଼ି ତିଆରିବ ଯେମିତି ସମସ୍ତଙ୍କ ଠାରୁ ମୋ ଗୋଡ଼ ଉପରକୁ ଉଡ଼ିବ। ହଉ, ତୁ ଯାଇକି ସଉଦା ନେଇକି ଆସେ। ଆସିଲେ ଗୁଡ଼ି ଉଡ଼େଇବୁ ଆଉ। ମାଧିଆ ସଉଦା ପାଇଁ ବାହାରିଗଲା। ଯିବା ସମୟରେ ବାଟରୁ ଚିଆଁ ଆଉ ବଗକୁ ବି ଡାକି ନେଇଗଲା। 3 ଜଣ ଶଙ୍କରା ଦୋକାନରେ ପହଞ୍ଚିଲେ। ମାଧିଆ, କ'ଣ ନବୁ କିରେ? ଚିନି, ଗୁଜୁରାତି ଆଉ ସବୁ ଚିଠା ଦେଖିକି ଦବ ଆଉ। ହଉ ନେ, 77 ଟଙ୍କା ହେଲା। ମାଧିଆ ଦୋକାନୀକୁ 100 ଟଙ୍କିଆଟେ ବଢ଼େଇଲା। ଦୋକାନୀ 77 ଟଙ୍କା ରଖି ବାକି ପଇସା ଫେରେଇଲା। ଆରେ ମାଧିଆ, ଏ ପଇସା ଗୁଡ଼ି ଆଣୁ। ଆରେ ନାଇଁ, ମୋ ଜେଜେ ମୋ ପାଇଁ ଗୁଡ଼ି ତିଆରି ହୁଅନ୍ତି। ଏ ପଇସାରେ ମୁଁ ମଧୁ ଦୋକାନରୁ ଛେନା ଆଣିବି। ତାହେଲେ ଆଜି ଗୋଟେ ଗୁଡ଼ି ପ୍ରତିଯୋଗିତା ହଉ। ତୁ ହାରିଯିବୁରେ ମାଧିଆ। ମୋର ତ ଜରି ଗୁଡ଼ି, ତୋର ତ କାଗଜ ଗୁଡ଼ି। ହଉ ଦେଖିବା କିଏ ଜିତୁଛି। ସମସ୍ତେ ନିଜ ନିଜ ଘରକୁ ଫେରିଲେ। ଜେଜେ, ମୋ ଗୁଡ଼ି କାହିଁ? ମୁଁ ଗୁଡ଼ି ଉଡ଼େଇବାକୁ ଯିବି। ଏଇ ନେ ତୋ ଗୁଡ଼ି। ଆଉ ଶୁଣି, ଲୋକବାକ ଦେଖିକି ଗୁଡ଼ି ଉଡ଼େଇବୁ। ମାଞ୍ଜା ସୂତା ଠାରୁ ଦୂରେଇକି ରହିବୁ। ଆଉ କୂଅମୂଳ କି ଖୋଲା ଛାତ ଆଡ଼େ ଯିବୁନୁ, ହେଲା? ହଉ। ମାଧିଆ ଖୁସିରେ ଗୁଡ଼ି ନେଇ ବାହାରି ପଡ଼ିଲା। ବଗ, ଚିଆଁ ଓ ମାଧିଆ ସାଙ୍ଗ ହୋଇ ଗୁଡ଼ି ଉଡ଼େଇବା ପାଇଁ ଚାଲିଲେ। ଗୁଡ଼ି ଉଡ଼େଇବା ଆରମ୍ଭ ହେଲା। ମାଧିଆ ଦେଖ, ଆମର ଜରି ଗୁଡ଼ି, ଆମେ ହିଁ ଜିତିବୁ। ଆରେ ଏ ଗୁଡ଼ି ମୋ ଜେଜେ ତିଆରି କରିଛନ୍ତି। ଏ ଗୁଡ଼ିରେ ମୋ ଜେଜେଙ୍କ ଆଶୀର୍ବାଦ ଅଛି। ମୁଁ ହିଁ ଜିତିବି। ଏହି ସମୟରେ ବଗ ଓ ଚିଆଁ ଦୁହିଁଙ୍କର ଗୁଡ଼ିର ସୂତା ପରସ୍ପର ଛନ୍ଦି ହୋଇ ତଳକୁ ଖସି ପଡ଼ିଲା। ଆଉ ମାଧିଆ ଜିତିଗଲା। ଦେଖିଲ, ମୁଁ ଜିତିଗଲି। ଆରେ ମାଧିଆ, ଆମ ଗୁଡ଼ି ମାଡ଼ ହୋଇଗଲା ବୋଲି, ନହେଲେ ଆମେ ଜିତିଥାନ୍ତୁ। ଏହି ସମୟରେ ମାଧିଆକୁ ଖୋଜି ଖୋଜି ମାଧିଆର ବାପା ବିଶ୍ୱନାଥ ଗୁଡ଼ି ଉଡ଼ାଇବା ପଡ଼ିଆ ପାଖରେ ପହଞ୍ଚିଲେ। ମାଧିଆ, ଏ ମାଧିଆ। ଆଜ୍ଞା ବାପା। ଆରେ ଘରକୁ ଆସୁନୁ, ଖାଇବନି କିରେ? ଦିନ 12ଟା ହେଲାଣି ପରା। ତୁ ଏଠି ଖେଳୁଛୁ? ମୋ ଗାଁ ଯାକ ବୁଲି ଆସିଲାଣି। ବାପା ଜାଣିଛ, ଜେଜେ ମୋ ପାଇଁ ଗୁଡ଼ି ତିଆରି କରିଥିଲେ। ଏହି ଗୁଡ଼ିରେ ମୁଁ ଜିତିଗଲି। ହଉ ହଉ, ଆସେ ଘରକୁ ଯିବା। ତୋ ବୋଉ ବ୍ୟସ୍ତ ହଉଥିବ। ବଗ, ଚିଆଁ, ତମେ ବି ଘରକୁ ଚାଲ। ସମସ୍ତେ ନିଜ ନିଜ ଘରକୁ ଫେରିଲେ। ଆରେ ମାଧିଆ, ଗୁଡ଼ି ଭଲରେ ଉଡ଼ିଲା ତ? ବହୁତ ଭଲ ଉଡ଼ିଲା ଜେଜେ, ମୁଁ ଜିତିଗଲି। ହଉ ହଉ, ଆସେ ଖାଇବୁ। ବୋଉ, ମତେ ମକର ଚାଉଳ ଦେ, ମୁଁ ଖାଇବି। ନେ, ଖାଇକି ଟିକେ ଶୋଇପଡ଼େ। ଉଠିଲେ ପାଠ ପଢ଼ିବୁ। ବୋଉ, ଆଜି ପରା ମକର ସଂକ୍ରାନ୍ତି। ଆଜି ବା ଛୁଟି, କାଲି ପଢ଼ିବି।